ହାଏ ଫ୍ରେଣ୍ଡସ୍, ଆଜି ଆମେ କ୍ରାବ୍ କରି ବନାଉଛନ୍ତି। ଆପଣ ଦେଖିପାରୁଥିବେ କ୍ରାବ୍କୁ ବେସିନ୍ରେ। ବର୍ତ୍ତମାନ ମୁଁ ଡ୍ରେସିଂ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି। ତାକୁ ଗରମ, ତା ପୂର୍ବରୁ ଗରମ ପାଣି ପକାଇ ଦେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ତା ଗୋଡ଼କୁ ଭାଙ୍ଗୁଛି ଆଉ ମୁଁ ବି ଟିକେ ଏକ୍ସାଇଟେଡ଼୍ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ବନା ହେଉଛି। ତାପରେ ଗୋଡ଼ ଭାଙ୍ଗି ସାରିଲା ପରେ ଆମେ ତା'ର ବଡ଼ିରୁ ସେଲ୍ଟାକୁ ଅଲଗା କରିଦେବା। ଦେଖିପାରୁଥିବେ ଆପଣ, ଯେଉଁ ଅରେଞ୍ଜ କଲର୍ର ଅଛି, ସେଗୁଡ଼ା ହେଉଛି ତା'ର ଅଣ୍ଡା ଗୁଡ଼ାକ। ଏଇଟା ଗୋଟେ ଫିମେଲ୍ କ୍ରାବ୍ଟା। ଆଉ ଡ୍ରେସିଂ ସରିଲା ପରର ଭ୍ୟୁ ଏଇଟା ଦେଖନ୍ତୁ ଆପଣମାନେ। ତ ଡ୍ରେସିଂ ହେଲା ପରେ ଏଇଭଳିଆ ଦେଖାଯିବ। ବର୍ତ୍ତମାନ ମସଲା କଷା ଷ୍ଟାର୍ଟ ହେଇଯାଇଛି। ତ ନର୍ମାଲ୍ ପିଆଜ, ରସୁଣ ଯେମିତି ଦେଇକି ଆପଣ ବଟାଯାଏ, ସେଇଭଳିଆ। ବର୍ତ୍ତମାନ ମା କ୍ରାବ୍ ଆଡ଼୍ କରିଦେଲେ। ବର୍ତ୍ତମାନ ମୁଁ କ୍ରାବ୍କୁ ଷ୍ଟିଅର୍ କରିବି। ବର୍ତ୍ତମାନ କ୍ରାବ୍ଟାକୁ ମୁଁ ଘାଣ୍ଟିବି, ଯେଉଁଟାକି ଆମେ ନର୍ମାଲି ଷ୍ଟିଅର୍ କହୁଛେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ମସଲା ସବୁ ଆଡ଼୍ କରିଦିଆହେଇଛି। ଆଉ ବ୍ୟାକଗ୍ରାଉଣ୍ଡର ଭିଡ଼ିଓର କ୍ରେଡ଼ିଟ୍ ମୋ ୱାଇଫ୍କୁ, ସିଏ ହେଲେ ଡାଇରେକ୍ଟର। ଆଉ ବର୍ତ୍ତମାନ ଚାଲିଛି। ଆପଣ ବାସ୍ନା ତ ବଢ଼ିଆ ଆସୁଛି, କିନ୍ତୁ ଆପଣ ବାସ୍ନା ତ ଆପଣଙ୍କ ପାଖକୁ ଯାଇପାରିବନି। ଆପଣ ଲୁକ୍ର ମଜା ଟିକେ ନିଅନ୍ତୁ। ଆଉ ଏଇଟା ହେଇଗଲା ପରେ ଫାଇନାଲ୍ ପାଣି ତା'ର ବାହାରିଛି, ଗରମ ପାଣି ଆଡ଼୍ କରିଦିଆହେଇଛି। ଆଉ ଫାଇନାଲ୍ ପ୍ରଡ଼କ୍ଟ ଏବେ ଧନିଆ ପତ୍ର ଆଡ଼୍ କରିଦିଆହେଲା, ଗାର୍ନିସିଂ କରିଦିଆହେଇଛି। ଏଇଟା ହେଉଛି ଫାଇନାଲ୍ ପ୍ରଡ଼କ୍ଟ। Bye friends, bye.